ବାଣ ବିକ୍ରି ଉପରେ ସରକାର ଲଗାଇଛନ୍ତି ରୋକ। ଏହା ସତେ ବେଆଇନ ଭାବେ ଚାଲୁଛି ବାଣ ପ୍ରସ୍ତୁତି ଓ କାରବାର। ଆଉ ଏହି ବାଣ ଗୋଦାମର ଟେର ପାଇବା ପରେ କଟକ କମିଶନରେଟ୍ ପୋଲିସ ଚଢ଼ଉ କରି ଜବତ କରିଛି ବିପୁଳ ପରିମାଣର ବାଣ। ଧପଧପିଠୁ ଆରମ୍ଭ କରି ବିଭିନ୍ନ ହାତ ତିଆରି 10 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ବାଣକୁ ଜବତ କରିଛି ପୋଲିସ। ମହାଜନପୁର, ତିଲୋଚନପୁର, ପଦ୍ମପୁର ଅଞ୍ଚଳରୁ ଏହି ସମସ୍ତ ବାଣ ଜବତ ହୋଇଛି। ତେବେ ଏହି ବାଣଗୁଡ଼ିକ ଗତ ବର୍ଷର ବୋଲି ସଫେଇ ଦେଇଛନ୍ତି ବ୍ୟବସାୟୀ। ମୁଁ ଆଜିକି 40 ବର୍ଷ ହେଲା ଏଠି ବାଣ କରେ, ମୁଁ ଲାଇସେନ୍ସ ବାଲା, ମୁଁ ତେଣୁକରି କରୋନା ସକାଶେ ଲାଇସେନ୍ସ ଦେଇନାହାନ୍ତି, ମୁଁ ମାର୍ଚ୍ଚ ମାସରେ ପାଇବା କଥା, ତେଣୁକରି ମୋର ସେ ଗୋଦାମ ଘରେ ବାଣ ଥିଲା ଆଇନ ମୋତେ ଗୋଦାମ ଚେକିଂ କରିବି। ମୁଁ କହିଲି ଚେକିଂ କରିବାକୁ ଦେବି, ମୁଁ ରାଜି ହେଲି, ଚାବି ସେଇଠୁ ଆଣିଲି। ଗୋଦାମ ଖୋଲା ପରେ ଗୋଦାମରେ ମାଲ ଯେଉଁ ବନ୍ଦ ଥିଲା ବିକ୍ରି କରୁନଥିଲି କି ମୁଁ ବନଉ ନଥିଲି, ଆର ବର୍ଷର ମାଲ। କଟକ, ଉପକଣ୍ଠ, ପଦ୍ମପୁର ଏବଂ ଏହାର ଆଖପାଖ ଅଞ୍ଚଳରେ ଦୀର୍ଘ ବର୍ଷ ହେଲା ବାଣ ତିଆରି ହୋଇଥାଏ। ଏଠାରୁ ତିଆରି ହେଉଥିବା ବାଣ ରାଜ୍ୟର ବିଭିନ୍ନ ସ୍ଥାନକୁ ବିକ୍ରି ପାଇଁ ଯାଇଥାଏ। ତେବେ ଦୀପାବଳି ଅବସରରେ ଯେମିତି ବାଣ ବିକ୍ରି ଏବଂ ବାଣ ଫୁଟା ନଯାଏ ସେଥିପାଇଁ ଏକ ସ୍ୱତନ୍ତ୍ର ଆକ୍ସନ ପ୍ଲାନ ପ୍ରସ୍ତୁତ କରିଛି ପୋଲିସ। ସରକାରଙ୍କ ଗାଇଡଲାଇନ୍ ସପକ୍ଷରେ ଥାନା ସ୍ତରରେ ସମସ୍ତ ଲୋକଙ୍କୁ ସଚେତନ କରାଯାଇଛି। ଦୀପାବଳି ଦିନ ପାଇଁ ସ୍ପେଶାଲ ପାଟ୍ରୋଲିଂ ବ୍ୟବସ୍ଥା ରହିବା ସହିତ ଫୋର୍ସ ଡିପ୍ଲୟ କରାଯିବ ବୋଲି କହିଛନ୍ତି ଡିସିପି। ଯେଉଁଠି ନିୟମର ଉଲ୍ଲଂଘନ କରି ବାଣ ଫୁଟାଇବେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସ୍ପଷ୍ଟ କରିଛନ୍ତି ଡିସିପି ପ୍ରତୀକ ସିଂ। ଦୀପାବଳିକୁ ବି ଆଖି ରଖିକି ଆମ ତରଫରୁ ସମସ୍ତଙ୍କୁ ସଚେତନ କରାଯାଉଛି କି ଏ ବର୍ଷ ଯେମିତି ଗାଇଡ଼ଲାଇନ୍ ଆସିଛି କି ବାଣ ଫୁଟା ହେବନି, ବାଣ ବିକ୍ରି କରାଯିବନି, ସେଇଟା ସମସ୍ତଙ୍କୁ କମ୍ୟୁନିକେଟ୍ କରି ଦିଆଯାଇଛି। ଆମ ତରଫରୁ ଆମେ ନିଜେ ଇନଫର୍ମେସନ୍ ବି ଗ୍ୟାଦରିଂ କରିକି ଯେଉଁଠି ଯେଉଁଠି ଖବର ମିଳୁଛି ବାଣ ତିଆରି ହେଉଛି ବା ଷ୍ଟୋର୍ କରାଯାଉଛି ସେଠି ଆମର ଥାନାବାଲା ରେଡ୍ କରୁଛନ୍ତି ଅର୍ ସିଜର୍ କରୁଛନ୍ତି। ଆଜି ବି ପୁଣି ଜଗତପୁରରେ 3ଟା ଜାଗା ଷ୍ଟୋରେଜ୍ ଆଉ ଗୋଟେ ବାଣ ଯେଉଁଠି ତିଆରି କରାଯାଉଛି ସେଇ ୟୁନିଟ୍କୁ ଠାପ୍ କରାଯାଇଛି, ସେଠି ବି ଆମର 3ଟା କେସ୍ ଇଏ ଉପରେ ରେଜିଷ୍ଟର କରାଯାଇଛି। ଆମର ଲୋକ ଆଲର୍ଟ ଅଛନ୍ତି, ଯେଉଁଠି ବି ବାଣ ବିକ୍ରି ୟା ବାଣ ଷ୍ଟୋରେଜ୍ର ଖବର ମିଳିବ ତା ଉପରେ ଆକ୍ସନ୍ କରାଯିବ। କରୋନା ପାଇଁ ସବୁକିଛି ପର୍ବ ଫିକା ପଡ଼ିଥିବା ବେଳେ ଏଥର ଦୀପାବଳି କେବଳ ଦୀପ ଜାଳି ପାଳନ କରିବାକୁ ପଡ଼ିବ। କଟକରୁ ଭିଡିଓ ଜର୍ନାଲିଷ୍ଟ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।